नारायण मनिराकार नरबीर नरोत्तम नृसिंह नागनाथं च तं वंदे नरकांतक गुरु गोविंदाय नमः। प्रिय दर्शक बंधु, प्रिय भक्त बंधु, आज पवित्र साधु बाणी पवित्र परिसर को आपण मानक स्वागत। आज साधु बाणी आम जो गोटे धाड़ी नहीं चु मात्र गोटे धाड़ी, ए धाड़ीटी कौन ना सठई साठियम समाचरेत। भगवान व्यास कही कथा सठई साठियम समाचरेत, षठ लोक सहित षठतापूर्ण व्यवहार प्रदर्शन करी ताकु बसीभूत करा जाय पारे। गोटे पद नाई आज्ञा, कुज्ञानी लोक को सुज्ञानी न रुचे मूर्ख को न रुचई वेद, कोक न जाने रंभा स्वाद। आज्ञा मूर्ख लोक जो माने जोड़ा मूर्ख खाली संसार टंका संसार टंका मो टंका मो टंका मो संसार, से माने ज्ञान आउ ज्ञानी लोक को केबे भल पाइबेनी। मन रखता जी वास्तव में ज्ञानी लोक धन पछरे न पड़ी जी ज्ञान पछरे पड़ी थांती। आज्ञा मूर्ख लोक केबे ज्ञानी को जानी पारिबोनी, ता पाखरे कौन कौन क्वालिटी अछि से लोक केते दरर जी मूर्ख बा हिंस्र प्रकृतिर लोक बा निंदा कारक लोक एम बुझीपारे पाखे कौन अच्छे से भगवान व्यास कहले सठई साठियम समाचरेत, षठ लोक सहित षठतापूर्ण व्यवहार करने उचित। कहीं जड़े राजा थिले, मन दे कि शुणे बढ़िया कथा, ये राजा होती भारी एक बुझा राजा, जहाँ बुझीथे से निष्पत्ति अटल, ज्ञानी नुह गुणी नुह एत पंडित राजा नुह, किंतु एक बुझा। किंतु पाखरे जो मंत्रीटी थिले ये मंत्री पाखरे भल ज्ञान थिला, तेणुक मंत्री को न पचारी राजा किसी करून। हठात दिने मंत्री मृत्यु होगला, मंत्री मरीगले, नियम अनुजाई राजा मृत्यु पर राजा पुओ हब राजा, से नियम मंत्री मलापर मंत्री पुओ हब मंत्री, यहाँ हूँ नियम। किंतु मंत्री पुओ जीए सी हूँ अथर्वा, अथर्वा मान अकर्मण्य। आज्ञा आजिकल तो सब सुविधा हो गलानी, आ पोलियो कई रोना, पोलियो बुंदा टीकाकरण सब करदे, आमर सब मेडिकल जा छुआ पोलियो होना, कि आग काल से सब तो नथिला ना, तेणुक मंत्री पुह हूँ अकर्मण्य, चली पारे नी, उठी पारे नी, बसी पारे नी, खाली एमती चुप कि थाए पड़ी रही थाए कथा कहू थाए खाऊ थाए बस से। सेनापति कटुआल राज परिषद वर्ग से मैंने कहले मंत्री तो मरीगले, आम मंत्री क्या करवा, मंत्री पुओ तो मंत्री हवा कथा किंतु सी तो अथर्वा, ये मंत्री सेनापति कटुआल सब मिसी कह आम राज्य जो बारिकटी जड़े अच्छा भारी ज्ञानी लोक ताकु आम मंत्री करदे, से बारिकटी को लेकिन मंत्री कले। देख जदि मंत्री हेले बारिक नारायणांग नापित धृत पशुणांग श्रृगाल धृत, पशु मानक भितरे सियालटा चारि जुगरे बुद्धिया आज्ञा, पक्षी मानक भितरे कुआटा बहुत बुद्धिया, आ मनीष मानक भितरे बारिक जातिटी भारी बुद्धिया, भारी चालाक है मान बुद्धिर्जस्य बलर्तस्य, जहार बुद्धि थब बल भी तार थब, से बोधे लेखा अच्छी बुद्धि की करी आगु सार पंडित जनक व्यवहार, बुद्धिटा बड़ ना हाँ कले तार बुद्धि अच्छी सी मंत्री हेले राज्य कार्य ठीक तुलेब, हाँ ठीक अच्छे ये तो एक बुझा राजा किसी जानती ठीक अच्छे हो जाऊ मंत्री बारिक है मंत्री। किसी दिन बीतीगला
ହଠାତ୍ ଦିନେ ପ୍ରଭାତ ସମୟରେ ରାଜା ସିଂହାସନରେ ବସିଛନ୍ତି, ଜଣେ ସନ୍ନ୍ୟାସୀ ଆସିକି ପହଞ୍ଚିଲେ। ଗୋଟେ ସୁନ୍ଦର କଥାଟିଏ ମନେ ଦେଇକି ଶୁଣନ୍ତୁ। ଏ ସନ୍ନ୍ୟାସୀ ଜଣେ ଆସିକି ପହଞ୍ଚିଲେ ସିଂହାସନ ପାଖରେ। ରାଜା ଉଠିକି ପ୍ରଣାମ ହେଲେ ସନ୍ନ୍ୟାସୀକୁ, ଆଜ୍ଞା ପ୍ରଣାମ। ହେଲେ ହଁ ଆଜ୍ଞା ବସନ୍ତୁ। ସନ୍ନ୍ୟାସୀ ବସିଲେ, କହିଲେ କୁଆଡ଼େ ଆସିଲେ ଆଜ୍ଞା, କିଛି ଆବଶ୍ୟକ ଯଦି କହନ୍ତୁ। ସନ୍ନ୍ୟାସୀ କହିଲେ, ମୁଁ ମୋର ଗୋଟାଏ ଜିନିଷ ଦରକାର, ତମେ ଯଦି ରାଜା ସତ୍ୟ କରିବ ତାହେଲେ ମୁଁ ମାଗିବି। ରାଜା କହିଲେ ଠିକ୍ ଅଛି, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ତ ଆମେ ଦାନ ପୁଣ୍ୟ ଦେବା କଥା, ଅସୁବିଧା କିଛି ନାହିଁ, ଆପଣ ଯାହା ମାଗିବେ ଦେବି, ସତ୍ୟ କରୁଛି। ତିନିବାର ସତ୍ୟ କଲେ, କହିଲେ ଆଜ୍ଞା ଆପଣ କିଛି ଭାବିବେନି ମୁଁ ଯେଉଁଟା ମାଗିବି, ଆଉ ହଁ ଆପଣ ସତ୍ୟ କରିଛନ୍ତି, କାଲି ମୋତେ ଦେବେ। ଆରେ ମାଗି ଆଗ ତ ମାଗି ସାର, ମୁଁ ପରା ସତ୍ୟ କରିଛି ଦେବି ବୋଲି ମାଗୁ, ନା କ'ଣ ମାଗୁଛ? ସନ୍ନ୍ୟାସୀ କହିଲେ, କହିଲେ ହେ ରାଜନ, ଆସନ୍ତାକାଲି ମୁଁ ତମ ପାଖକୁ ଆସିବି ଏବଂ ତମ ମୁଣ୍ଡରେ ମଳତ୍ୟାଗ କରିବି। ରାଜା କହିଲେ ଇଏ କେମିତିକା କଥା, ଅୟୋ ବାବାଜିଆ ଲୋକ, ତମେ ମୋ ମୁଣ୍ଡରେ ଝାଡ଼ା ଫେରିବ, ଇଏ କେମିତିଆ କଥା କହୁଛ? କହିଲେ ଆପଣ ସତ୍ୟ କରିଛନ୍ତି, କଥା ଦେଇଛନ୍ତି, ମୋତେ ମନା କରିବେନି, ମୁଁ ମଳତ୍ୟାଗ କରିବି ତମ ମୁଣ୍ଡରେ ଆସନ୍ତାକାଲି। କହିଲେ କାହିଁକି ଏ କାମ କରିବ? କହିଲା ସେ କଥା ମୁଁ ଜାଣେ, ତ ମୁଁ କହିପାରିବିନି, ମୁଁ ଯଦି ନ ଦେଇପାରିବ, ସତ୍ୟ ଭଗ୍ନ ହବ ଯଦି, ତାଇ ବି କହିଦିଅ, ମୁଁ ଫେରି ପଳେଇବି। ରାଜା କହିଲେ ନାଇଁ, ସିଏ କ'ଣ କଥା, ମୁଁ ସତ୍ୟ ଭଗ୍ନ ହେବିନି, ରାଜ୍ୟ ସାରା ଲୋକମାନେ ମୋତେ ଛି ଛି କହିବେ ମୁଁ ଯଦି ସତ୍ୟ ଭଗ୍ନ ହେଇଯାଏ। ନାଇଁ ସତ୍ୟ ନାଙ୍ଗ ଧାର୍ଯ୍ୟତେ ପୃଥି ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାଙ୍ଗ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତ ତାଙ୍ଗ ଜାତ ବନ୍ନି ନ ଚଳତି ଖଳୁ ବାକ୍ୟ ସଜ୍ଜନା ନାଙ୍କ ନାଚନ। ଅସମ୍ଭବ, ତମେ କାଲି ଆସ। ସନ୍ନ୍ୟାସୀ ଫେରିଗଲେ। ରାଜା ଚିନ୍ତା କଲେ କରିବେ କ'ଣ, ମନ୍ତ୍ରୀକି ଡକେଇଲେ, ନୂଆ ଆପଏଣ୍ଟମେଣ୍ଟ ପାଇଛି କିଏ, ବାରିକ, ନୂଆକୁ ପୋଷ୍ଟିଂ ହେଇଛି ବାରିକ ମନ୍ତ୍ରୀ, ମହାମନ୍ତ୍ରୀ ଆଜ୍ଞା। ବାରିକ ଆସି ପହଞ୍ଚିଗଲା, କ'ଣ କରିବା ମୁଁ ଗୋଟେ ସମସ୍ୟାରେ ପଡ଼ିଲି। ନା ଆଜ୍ଞା କ'ଣ ସମସ୍ୟା କହୁନାହାନ୍ତି, ସାଙ୍ଗେ ସାଙ୍ଗେ ସମାଧାନ କରିଦେବା, କିଏ ବାରିକ ମନ୍ତ୍ରୀ କହୁଛି। ରାଜା କହିଲେ ନାଇଁ, ଜଣେ ସନ୍ନ୍ୟାସୀ ଆସିଥିଲେ, ସେ ମୋତେ ସତ୍ୟ କରେଇଛନ୍ତି, ଆସନ୍ତାକାଲି ମୋ ମସ୍ତକରେ ସିଏ ମଳତ୍ୟାଗ କରିବେ। କହିଲା ଇଏ କେମିତିକା କଥା, କହିଲା ହଁ ସିଏ କରିଛି, କହିଛନ୍ତି ନା, କ'ଣ କରିବା କୁହ, ଆଉ ଯଦି ମୋ ମସ୍ତକରେ ସିଏ ମଳତ୍ୟାଗ କରୁଛନ୍ତି, ମୋ ରାଜା ପଣିଆକୁ ଧିକ, ମୋ ରାଜା ହେଇକି ରହିବାଟା ଧିକ। ବାରିକ ମନ୍ତ୍ରୀ କହୁଛି ଆଜ୍ଞା ଗୋଟେ କାମ କରୁନାହାନ୍ତି, ନା କ'ଣ, ମୁଁ ଯାଉଛି, ମୁଁ ସେନାପତିକି ପଠେଇ ଦେଉଛି, ସେ ବାବାଜୀ କେଉଁଠି ଥବ ତାକୁ ଖୋଜି ଆଣିକି ଏଟା ମାରିଦେବା ଆଜି, ସରିଲା କଥା, ଆଉ ସିଏ ମରିଗଲା କାଲି ବଞ୍ଚିଥିବ ଯେ ଆସିବ। କହିଲା ଏଗୁଡ଼ା କି କଥା କହୁଛ ତମେ, ଏଟା ତ ମନ୍ତ୍ରୀଙ୍କ କଥା, ଏଇଆ ନୁହଁ, ହଏ ସିଏ ସତ୍ୟ କରେଇକି ମୋତେ ଯାଇଛି, ମୋ ମୁଣ୍ଡରେ ମଳତ୍ୟାଗ କରିବ, ମୋର ସିଏ କ୍ଷତି କ'ଣ କରିଛି ମୁଁ ତ ମାରିବି, ଇଏ ଆଉ ଗୋଟେ କ'ଣ ଭାବୁଛ ଭାବ। ମନ୍ତ୍ରୀ କହିଲା ତ ନାଇଁ, ତାହେଲେ ଏଇଟା ହେଲାନି, ହଉ ତାହେଲେ ଆଉ ଗୋଟେ କଥା କହୁଛି ଆଜ୍ଞା। କହିଲା କ'ଣ କୁହ? ନା ଗୋଟେ କାମ କରନ୍ତୁ, ସିଏ ଯେଉଁ ମଳତ୍ୟାଗ କରିବ ଆପଣଙ୍କ ମୁଣ୍ଡରେ, ଘର ଭିତରେ ଚୁପ୍ କିଏ କୁଟିଆ ମଳତ୍ୟାଗ କରିଦେବ, ମୁଁ ସାଙ୍ଗେ ସାଙ୍ଗେ ସେ ମଳତ୍ୟାଗ କରି ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ସାବୁନ ସର୍ଫ ଆଣିକି ଆପଣଙ୍କ ମୁଣ୍ଡକୁ ସଫା କରିକି ଚିକ୍ ଚିକ୍ କରିଦେବି ଆଜ୍ଞା, ଆଉ କିଛି ହେବନି ଆପଣଙ୍କର, ବ୍ୟସ୍ତ ହୁଅନ୍ତୁ, କେହି ଜାଣିବେନି, ମୁଁ ଏକା ଜାଣିବି, ଆଉ କେହି ଜାଣିବେନି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି। ରାଜା କହିଲେ ଏଗୁଡ଼ା କି କଥା କହୁଛ ତମେ, ନାଇଁ ଏ କଥା ନୁହଁ, ଆଉ କ'ଣ ଚିନ୍ତାଧାରା ଅଛି ଯଦି ମୁଣ୍ଡରେ କୁହ। ଇଏ ତ ବାରିକ ବୁଦ୍ଧି ନା, ଇଏ କ'ଣ ସତରେ ମନ୍ତ୍ରୀ କି, ତେଣୁ ତା ମୁଣ୍ଡରେ ଯେଉଁ ଯୋଡ଼ିଏ ତିନୋଟି ଉପାୟ ଥିଲା ସେଗୁଡ଼ା ନୁହେଁ, ସେଗୁଡ଼ା କାମ ନୁହଁ। କହିଲା ତମେ ଯା, ତମେ ଯା, ତମେ କିଛି ନାହିଁ, ଯା ତମେ। ରାଣୀ ପଚାରିଲେ କ'ଣ ହେଇଛି? ନାଇଁ ରାଣୀ, କଥା କ'ଣ କି, ଜଣେ ସନ୍ନ୍ୟାସୀ ଆସିଥିଲେ, ମୋତେ ସତ୍ୟ କରେଇଛନ୍ତି, ଆସନ୍ତାକାଲି ମୋ ମସ୍ତକରେ ମଳତ୍ୟାଗ କରିବେ, କ'ଣ କରିବି ବୋଲି କିଛି। ଆଉ ତମେ ମନ୍ତ୍ରୀକି ପଚାରିଲନି? ନା ମନ୍ତ୍ରୀକି ପଚାରିଲି, ମନ୍ତ୍ରୀ ଯେଉଁଗୁଡ଼ା କହିଲା ସେଗୁଡ଼ା କଥା ନୁହଁ। ଏଇଠି ରାଣୀ କହିଲେ, କହିଲେ ଆଚ୍ଛା ମହାରାଜ, ଗୋଟେ କାମ କରୁନାହାନ୍ତି ଆପଣ, ନା କ'ଣ? ଶୁଣନ୍ତୁ, ଆମ ମନ୍ତ୍ରୀ ତ ମରିଗଲେ ନା, ନା ହଁ, ତାଙ୍କ ପୁଅ ଅଥର୍ବା ଅକର୍ମଣ୍ୟ ଚାଲିପାରେନି, ମାଦଳ ହେଇକି ବସି ରହିଛି, ନା ହଁ, ସେ ତ କଥା କହିପାରୁଛି ନା, ଶୁଣିପାରୁଛି ନା, ଦେଖିପାରୁଛି ନା, ନା ହଁ, ତେଣୁ ଗୋଟେ କାମ କରନ୍ତୁ, ଆପଣ ଟିକିଏ ମନ୍ତ୍ରୀ ପୁଅଙ୍କୁ ଡକାନ୍ତୁ,
କାହିଁକିନା ମନ୍ତ୍ରୀର କଳା ଯେତେବେଳେ ତାଙ୍କ ପାଖରେ ଅଛି ସିଏ ନିଶ୍ଚିତ କିଛି ବାଟ ବାହାର କରିକି ଦେବ ତାଙ୍କ ପୁଅ। ଯାହା ପୁଅ ସେମିତି ଗୁଣ ହବ ନା? ପୁରା ଠିକ କଥା କହିଛ, ଠିକ କଥା କହିଛ। ରାଜା କହିଲା, ଆରେ କିଏ ଅଛି ରେ ଟିକେ ମନ୍ତ୍ରୀ ପୁଅଙ୍କୁ ଡକେଇକି ଆଣିଲ। ଗୋଟେ ସବାରି ପାଲିଙ୍ଗିରେ ମନ୍ତ୍ରୀ ପୁଅକୁ ଡାକିକି ଅଣାଗଲା। ରାଜା ପଚାରିଲେ, ବାବା ଏମିତି ଏମିତି ଅସୁବିଧାରେ ମୁଁ ପଡ଼ିଛି, କ'ଣ କରିବା? ମନ୍ତ୍ରୀ ପୁତ୍ର ଯେଉଁ ମାଦଳ କହୁଛି, ମଣିମା ଏଇ ସାମାନ୍ୟ କଥା ପାଇଁ ଆପଣ ଏତେ ଚିନ୍ତିତ? କହିଲା, କ'ଣ? ମୋ ମୁଣ୍ଡ ବୁଲେଇଲାଣି କାଲିଠୁ, ତମେ କହୁଛ ସାମାନ୍ୟ କଥା? କହିଲା, ଆପଣ ଗୋଟେ କାମ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି, ସେ ସାଧୁ ଆପଣଙ୍କ ପର୍ଯ୍ୟନ୍ତ ଆସିବନି ଆଜ୍ଞା। ରାଜା କହିଲେ, କିନ୍ତୁ ସାଧୁ ଯେମିତି ଅସମ୍ମାନିତ ନ ହୁଅନ୍ତି ଏକଥା। କହିଲା, କିଛି ଅସମ୍ମାନିତ ହେବେନି, ସିଏ ଆପଣଙ୍କୁ କଲ୍ୟାଣ କରିକି ଚୁପକି ଫେରିକି ପଳେଇବେ, ଆପଣଙ୍କ ମୁଣ୍ଡରେ ମଳତ୍ୟାଗ କରିବେନି, ମୁଁ ଆପଣଙ୍କୁ କଥା ଦଉଛି। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁମାନେ, ରାଜା କହିଲେ କେମିତି କରିବ? ମନ୍ତ୍ରୀଙ୍କର ଅଥର୍ବା ପୁତ୍ର କହୁଛି, ହେ ମଣିମା, କାଲି ସାଧୁ ଯେଉଁ ଦ୍ୱାର ଦେଇକି ଆପଣଙ୍କ ଘରକୁ ଆସିବେ, ସେ ଦ୍ୱାର ମୁହଁରେ କୌଣସି ଜାଗାରେ ମୋତେ ବସିବାର ବନ୍ଦୋବସ୍ତ ଟିକେ କରିଦିଅନ୍ତୁ, ମୁଁ ବସିବି ଖାଲି ସେଠି। ସାଧୁ ଆସିଲେ ଆଗ ମୋତେ ଭେଟିବେ, ସେଇଠୁ ଫେରିକି ଯିବେ, ଆଉ ଏପର୍ଯ୍ୟନ୍ତ ଆସିବେନି। କହିଲା, ତମେ କ'ଣ କରିବ? କହିଲା, ମୁଁ କ'ଣ କରିବି ଆପଣ ଜାଣିବେ, ପଛରେ ବ୍ୟସ୍ତ କାହିଁ ହେଉଛନ୍ତି ଆଜ୍ଞା? ଏ ଅଥର୍ବାକୁ ନେଇକି ଦୁଆର ମୁହଁରେ ବସେଇଲେ, ସାଧୁ ସିଆଡ଼ୁ ଆସୁଛନ୍ତି। ଅଥର୍ବାଙ୍କ ପାଖରେ ପହଞ୍ଚିଲେ ଯେତେବେଳେ ମନ୍ତ୍ରୀ ପୁଅ, ଅଥର୍ବା କହିଲା, ହଁ ସାଧୁ ମହାତ୍ମା ଟିକିଏ। କହିଲା, ହଁ। କହିଲା, ଆଜ୍ଞା ପ୍ରଣାମ। ହଁ, ଆପଣ କୁଆଡ଼େ ଯାଉଛନ୍ତି? କହିଲା, ରାଜାଙ୍କ ସହିତ ସତ୍ୟ ହେଇଛି, କଥାବାର୍ତ୍ତା ହେଇଛି, ଆଜି ତାଙ୍କ ମୁଣ୍ଡରେ ମୁଁ ମଳତ୍ୟାଗ କରିବି, ସେଇଥିପାଇଁ ଯାଉଛି। କହିଲା, ହଁ ଠିକ୍ ଅଛି ଆଜ୍ଞା। ତାପରେ ଆମର ଏଇ ଯେଉଁ ମନ୍ତ୍ରୀ ପୁଅ କହୁଛନ୍ତି, ତାପରେ ଆମର ଏଇ ଯେଉଁ ରାଜା, ଇଏ ତ ନୀତିବାନ ନୁହନ୍ତି ନା, ତାଙ୍କ ମୁଣ୍ଡରେ ବି ମଳତ୍ୟାଗ କରିବା ଉଚିତ ଆଜ୍ଞା। ସନ୍ନ୍ୟାସୀ କହିଲେ, ମୋତେ ଛାଡ଼, ମୁଁ ଯାଏ। କହିଲେ, ହଁ ହଁ ଯିବେ ଯେ, ଆଉ ଗୋଟେ କଥା। କହିଲେ, କ'ଣ? କହିଲେ, ସତ୍ୟଟା କ'ଣ ହେଇଛି ଆଜ୍ଞା? ନା, ସତ୍ୟ ହେଇଛି ରାଜାଙ୍କ ମୁଣ୍ଡରେ ମୁଁ ମଳତ୍ୟାଗ କରିବି। କହିଲା, ଠିକ୍ ଅଛି। ସତ୍ୟ ହେଇଛି କି ପରିସ୍ରା କରିବେ ବୋଲି? କହିଲା, ନାଇଁ ତ। କହିଲା, ଠିକ୍ ଅଛି, ଆପଣ ମଳତ୍ୟାଗ କରିବେ, ମୁଁ ଆପଣଙ୍କ ପଛରେ ଠେଙ୍ଗା ଧରିକି ଠିଆ ହେଇଥିବି। ଆପଣ ମଳତ୍ୟାଗ କରିବେ, କିନ୍ତୁ ପରିସ୍ରା ଗୋଟିଏ ବୁନ୍ଦା ଯେମିତି ନ ପଡ଼େ। କହିଲା, ଏଗୁଡ଼ା କି କଥା କହୁଛ? କହିଲା, କାହିଁ ସତ୍ୟ ତ ହେଇନଥିଲା ପରିସ୍ରା କରିବେ ବୋଲି ନା? ହଁ, ଆଉ ଯଦି ଗୋଟିଏ ଟୋପା ପରିସ୍ରା ପଡ଼ିଲା ମୁଣ୍ଡକୁ ବାହାରେ ଦେବି, ରାଜି ଆପଣ? ଏଇଠି ସନ୍ନ୍ୟାସୀ ଅନେଇଲେ। କହିଲା, ଆଚ୍ଛା ବାବୁ, ତମେ କିଏ? ଏ ବୁଦ୍ଧି ତମ ମୁଣ୍ଡକୁ କେମିତି ଆଇଲା? ତମେ କିଏ? ଏ ମନ୍ତ୍ରୀ ପୁଅ ଅଥର୍ବା ହାତ ଯୋଡ଼ି କହିଲା, ହେ ସନ୍ନ୍ୟାସୀ ମହାରାଜ, ଯେଉଁ ମନ୍ତ୍ରୀ ମରିଗଲେ ମୁଁ ତାଙ୍କରି ପୁଅ, ମୁଁ ଅକର୍ମଣ୍ୟ, ସେଇଥିପାଇଁ ମୁଁ ମନ୍ତ୍ରୀ ପଦରେ ରହିପାରିଲିନି, ପାରିଲିନି, ବାରିକ ଜଣେ ମନ୍ତ୍ରୀ ହେଲେ। ଏ ସନ୍ନ୍ୟାସୀ ଯେତେବେଳେ ଏତିକି ଶୁଣିଲେ, ଏ ଅଥର୍ବାକୁ କୁଣ୍ଢେଇ ପକେଇଲେ। କହିଲେ, ବାବା, ମୁଁ କାଲି କାହିଁକି ସତ୍ୟ କରେଇକି ରାଜାଙ୍କ ମୁଣ୍ଡରେ ମଳତ୍ୟାଗ କରିବି ବୋଲି କହିଥିଲି ଜାଣିଛ? କହିଲା, କାହିଁକି? ନା, କେବଳ ତମରି ପାଇଁ। କହିଲା, ମାନେ? କହିଲା, ଶୁଣ, ମୁଁ ଯେତେବେଳେ ଶୁଣିଲି ମନ୍ତ୍ରୀଙ୍କ ପୁତ୍ର ମନ୍ତ୍ରୀ ହେଉନେଇ ଗୋଟେ ମୂର୍ଖକୁ ଆଣିକି ମନ୍ତ୍ରୀ କରେଇଛନ୍ତି, ମୁଁ ଚିନ୍ତା କଲି ଏ ରାଜ୍ୟର ଭବିଷ୍ୟତ ଅନ୍ଧାର, ଏ ରାଜା ତ କିଛି ବୁଝନ୍ତିନି, ତା ମୁଣ୍ଡରେ କିଛି ନାହିଁ, କଥାରେ କହନ୍ତିନି ତୋ ମୁଣ୍ଡରେ ଗୋବର ଗିରେ, ମୁଁ ଚିନ୍ତା କଲି ଯାହା ମୁଣ୍ଡରେ ଗୋବର ଥିବ ତା ମୁଣ୍ଡରେ ମଳତ୍ୟାଗ କଲେ ଅସୁବିଧା କ'ଣ? ତୁମକୁ କେବଳ ତୁମ ଜାଗାରେ ନିଯୁକ୍ତ କରେଇବା ପାଇଁ ମୁଁ ଏ ନାଟକ କରିଥିଲି, ମୋର ଆଉ ସେଠିକି ଯିବାର ଦରକାର ନାହିଁ, ମୁଁ ଜାଣିଛି ଆଜିଠୁ ତୁମେ ହିଁ ମନ୍ତ୍ରୀ ହେଇକି ରହିବ। ଆଶୀର୍ବାଦ କଲେ, ସନ୍ନ୍ୟାସୀ ବିଦା ହେଇକି ଚାଲିଗଲେ। ସେଇଠି ରାଜା ଡାକିଲେ, କିଏ ଅଛ ରେ? ଏଇ ଅଥର୍ବାକୁ ନେଇକି ବର୍ତ୍ତମାନଠୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଅ। ଦେଖନ୍ତୁ ଆଜ୍ଞା, ଷଠେଇ ଷଠିୟମ ସମାଚରେ, କାହିଁକି ଏ କଥା କହିଛି ଆଜ୍ଞା? ଆଉ ଗୋଟେ ଛୋଟ ସୁନ୍ଦର କଥାଟିଏ କହୁଛି ଆପଣଙ୍କୁ, ମନ ଦେଇକି ଶୁଣନ୍ତୁ। କାଳିଦାସ ବଡ଼ ପଣ୍ଡିତ, ଆପଣମାନେ ସବୁ ଜାଣିଛନ୍ତି, କାଳିଦାସ ମହାପଣ୍ଡିତ, ଖାଉଥିଲେ ସଦା ପାନଗୁଣ୍ଡିତ, ହୋଇଥିଲେ ସଦା ମୁଣ୍ଡଲଣ୍ଡିତ, ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ରାଜ୍ୟ ଜୟ କଲେ କାଳିଦାସ, ଚାରିଆଡ଼େ ବୁଲି ବୁଲି ରାଜ୍ୟ ଜୟ କଲେ, ସବୁ ରାଜ୍ୟର ପଣ୍ଡିତମାନଙ୍କୁ ପରାସ୍ତ କଲେ କାଳିଦାସ, ଏଡ଼େ ବଡ଼ ପଣ୍ଡିତ,
देवगुरु प्रसाद एति जुहा ग्रेमे सरस्वती जहार जीभ अगरे माँ सरस्वती अच्छा सब राज्य जीति सारे सब पंडित मानक जयलाभ कर सारे कालिदास जाऊ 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 गोटे राज्य पहुँचले राज्य टी है मूर्ख मानकर राज्य देख सबुगुड़िक मूर्ख आ सबु मूर्खों भितर बड़ मूर्ख जीए सी हूँ राज्यर बड़ पंडित ये हूँ बड़ मूर्ख किसी जानते नहीं शास्त्र पुराण गीता भागवत के पढ़ा हुए नी यज्ञ केवे हुए नी से राज्य रे किछि नाही एटा हूँ मूर्ख राज्य कालिदास भली प्रतिभा को ये चिन्ह किए जा पहुँचले कालिदास पचारे अच्छा बाबू मैंने गाँ लोक पचारे तुम अंचल बड़ पंडित किए कहला आम बड़ पंडित हाँ आम बड़ पंडित आम ता मुँह के कथा कहते से बहुत ज्ञानी के शिखिचन सी तो भगवान अवतार एरिया लोक कौन कालिदास कहले आड़ बड़ पंडित हाउ देखा का डाक टे आम टे बस टे तर्क करूँ टे आलोचना कर ठीक अच्छे आपड़ बसत गाँ मझीरे गोटे बड़ मंडप ए मंडप उपरे कालिदास बसीगले एरिया जिते लोक थे समस्ते आँचले आम बड़ पंडित सागर किए जो पंडित आई जुक्ति तर्क कर सब लोक मैंने सब बसिक देखुं इड़ू ये मूर्ख मानकर सर्दार जी मूर्ख पंडित ताकू गोटे हांदोला फुलमाल पिंदे आम पंडित कि जय जय ध्वनि दे पंडित को कांधे हांदोला धरिक सियाड़ू लोक मैंने आईले कालिदास अनिले अरे बाह ये पंडित जिते सबारी पालींगुरु ओह्ल पड़ती विराट पृथुल काय शरीर अनैले कहले कौटिका पंडित कि तुम्हें पचारे कालिदास एमती हाथ जोड़ी कहले आगछ आगछ आज्ञा आगछ मान कौन आगछ मान संस्कृत आस आसतु हाँ पंडित लोक पंडित भाषा कहले आगछ ये पंडित से ठिया कह गला ओ ये मत गोटे आ गचटे देखा गोटे गच देखा मत आ गच्छ गोटे गच्छ बड़ पाटी कौच मूर्ख पंडित आ गोटे गच्छ अरे नड़िया गच्छ ताल गच्छ आंब गच्छ बेल गच्छ पणस गच्छ कखारु गच्छ बोईतालु गच्छ आखु गच्छ लाऊ गच्छ बार गच्छ मु देखौ छी तू गोटे गच्छ कौन कहू ये मूर्ख मैंने सब थे कह अरे देख ल देख लम पंडित को सी गोटे गच्छ कहला ये बारुटा गच्छ ना कहीदेला आम पंडित भाया पंडित अच्छी कालिदास चिंता कले कह अरे ये यहाँ तो संपूर्ण मूर्खटे मु आगछ ताकू कौच सी मत नड़िया गच्छ ताल गच्छ देखी यहाँ तो संपूर्ण मूर्खटे कह नाई ना आंक सहित जुक्ति करवाटा अर्थ अड़ुआ पड़वा तेणु मु तो पलैबी एठ कितु जदि जी ये मूर्ख को पाने देकी ना सेमती हेनी ये लोक मैंने सब जो ये बारटा गचना कही जय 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 आम पंडित जय सब कौन मूर्ख गुड़ाक ये आगे फुली केमती बस केमी अनु पजार आउ कौन कह ये कौच कालिदास हाथ को जोड़े देखु कले कौन चुट्टी गुड़ा ओहली पंडित एमती गोटे चुट्टी आस्ते कि ओपाड़ी हाथ में चुट्टीटा को धरी कालिदास दौड़े जदि दौड़े ये मूर्ख गुड़ा कहला हाँ हाँ ये कौन डरिक पलैला अरे गोड़ा धरिकी आण गोड़ा ये सब लोक मैंने पछे पछे गोड़े किसी बाट गलापर कालिदास ठिया पड़े सब घेरीगले कौन कौन तुम आनीच आम पंडित पाखर आम पंडित पाखर कौन आन लमें देखा तुम हाथ में कौन अच्छे नाई भाई मुझे आनी जाणि नी तुम पंडित एड़े बड़ पंडित बोली ये तो विश्वविख्यात पंडित तुम पंडित आ मु कौन जाणी पाखे अब कौन तर्क करी सांगे मुझे डरिकी पलाऊँ भाई से पंडित पणिया देखी मुझे डरिकी पलाऊँ भाई मुझे कौन तर्क करी सांगे गाँ लोक मैंने कहले देखा देखा हाथ में कौन गोटे मुठे कि तू आनीचु आम पंडित पाखु देखा ये हाथ टी खोलीदेला कालिदास भितर गोटे चुट्टी लंबा चुट्टी टीए अरे यहाँ आम पंडित मुंड रू तुम आनीच ना हाँ आज्ञा ये चुट्टीटा मत नाक दिं मत मुझा नहीं कहीं कौन कि कालिदास कहले शुण तुम्हें जाणिना पंडित गुड़ाए चुट्टी अच्छी ना मुंडे कह हाँ से गुड़ाक सबूत ज्ञान इत ज्ञानी सी
ଆଉ ଗୋଟିଏ ଚୁଟି ଯିଏ ମୁଁ ଏଥିରୁ ନେଇଯାଇଛି ମାନେ ମୁଁ ବହୁତ ବଡ଼ ଜ୍ଞାନୀ ହେଇଯିବି। କାରଣ ଏଇ ଚୁଟିଟା ହିଁ ଜ୍ଞାନ। ଗୋଟେ ଗୋଟେ ଚୁଟି ଯଦି ପାଖରେ ମୋ ପାଖରେ ରହିବ ନା ମୁଁ ବଡ଼ ଜ୍ଞାନୀ ହେଇଯିବି। ସେଠୁ ଗାଁ ଲୋକ କହିଲେ ଛାଡ଼ ଛାଡ଼ ତାକୁ ଛାଡ଼ିଦିଅ, ହଁ ତମେ ଯା। ପଣ୍ଡିତଙ୍କ ମୁଣ୍ଡରେ ଚୁଟି କମ୍ ଅଛି କି? ବହୁତ ଚୁଟି ଅଛି, ଆମେ ସମସ୍ତେ ଗୋଟେ ଗୋଟେ ନେଇଯିବା, କାହିଁ ବ୍ୟସ୍ତ ହେଉଛ? ଇଏ ପଣ୍ଡିତ ବସିଛନ୍ତି ଆଜ୍ଞା, ସବୁ ଗାଁ ସାରା ଲୋକ ସିଆଡ଼ୁ ମାଡ଼ି ଆସିଲେ। ଆମ ପଣ୍ଡିତଙ୍କର ଜୟ, ଆମ ପଣ୍ଡିତଙ୍କର ଧରେ ଧୋଇଲେ ଚୁଟିକି ସବୁ, ଇଏ ଗୋଟେ ସିଏ ପୁଳେ ସିଏ ପୁଳେ ସିଏ ପୁଳେ। ପାଞ୍ଚ ମିନିଟ ଭିତରେ ପଣ୍ଡିତଙ୍କର ଦାଢ଼ି ନାହିଁ କି ଚୁଟି ନାହିଁ। ବାପଲୋ ମାଲୋ ରକ୍ତାକ୍ତ ହେଇକି ପଣ୍ଡିତ ପଡ଼ିଛନ୍ତି, କାଳିଦାସ ଦୂରରୁ ଅନେଇଲେ। ଜୁହାରେ ମୂର୍ଖ ପଣ୍ଡିତେ, ଭଲରେ ଥା। ହଉ ଚାଲିଲେ, କାହିଁକି ନା ଷଠେଇ ଷାଠିୟମ୍ ସମାଚରେତ୍, ଷଠ ଲୋକ ସହିତ ଷଠତାପୂର୍ଣ୍ଣ ବ୍ୟବହାର କଲେ ଆପଣ ଜିତିବେ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜିକାଲି ବହୁତ ଲୋକ ଗ୍ୟାସ ସମସ୍ୟା ହେଉଛି, ଗ୍ୟାସ ସମସ୍ୟାରୁ କଷ୍ଟ ପାଉଛନ୍ତି, କୋଷ୍ଠକାଠିନ୍ୟ ହେଉଛି, ପେଟ ସଫା ହେଉନି, ଅଜୀର୍ଣ୍ଣ ହେଉଛି। ଗୋଟେ ଭଲ କଥା ମନେ ରଖିବେ, ଯେତେବେଳେ ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଯାଉଥିବ ସେହି ସମୟରେ ଭୋଜନ କରନ୍ତୁ, ଏବଂ ଯେତେବେଳେ ବାମ ପୁଡ଼ାରେ ନିଶ୍ୱାସ ଯାଉଥିବ ସେହି ସମୟରେ ମଳତ୍ୟାଗ କରନ୍ତୁ। ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଯାଉଥିଲା ବେଳେ ଯଦି ଭୋଜନ କରନ୍ତି, ଭୋଜନ ଜୀର୍ଣ୍ଣ ହୁଏ, ଠିକ୍ ଜୀର୍ଣ୍ଣ ହୁଏ, ଏବଂ ବାମ ପୁଡ଼ାରେ ନିଶ୍ୱାସ ଯାଉଥିଲା ବେଳେ ମଳତ୍ୟାଗ କଲେ ପେଟ ସଫା ହୁଏ, ସମସ୍ୟା ରହିବନି, ଆପଣଙ୍କର ନିରୋଗୀ ରହିବେ ଆପଣ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି, ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ।